ଆପଣମାନେ ବର୍ତ୍ତମାନ ତରକାରୀଟାକୁ ଦେଖିପାରୁଥିବେ କେମିତି ଲାଗୁଛି, ବହୁତ ସୁନ୍ଦର ଦେଖା ହେଉଛି। ହ୍ୟାଲୋ, ହାଏ, ନମସ୍କାର। ସ୍ମୃତି ଡେଲି ଲାଇଭ୍ ବ୍ଲଗ୍ସକୁ ସ୍ୱାଗତ। ମୁଁ ଆଜିର ଗୋଟେ ଭିଡ଼ିଓ ବନାଇବା ପାଇଁ ଯାଉଛି। ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଚିଙ୍ଗୁଡ଼ି ଝୋଳ କେମିତି ଲାଗିବ, ଆପଣମାନେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମାଛ ବଛା ହେଉଛି, ଚିଙ୍ଗୁଡ଼ି ମାଛ। ଆମେ କୋଉଟା ଆଣି ବସିବୁ? ଆମେ କୋଉଟା ଆଣି ବସିବୁ? ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହଳଦୀ ନେଲି ଚିଙ୍ଗୁଡ଼ି। ତାପରେ ମୁଁ ଲୁଣ ନେଇଗଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିଙ୍ଗୁଡ଼ି ଆମେ ଭାଜିବାକୁ ନେଇଯାଇଛୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ବର୍ତ୍ତମାନ ତାର ମସଲା ଦେଖେଇଦେବି। ଇଏ ଗ୍ରାଇଣ୍ଡିଙ୍ଗ ହେବ। ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା, ରସୁଣ, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଚିଙ୍ଗୁଡ଼ି ଝୋଳ ଆଳୁ ପଡ଼ିକି ହେବ। ଆପଣମାନେ ଦେଖିପାରୁଥିବେ, ଇଏ ଗୋଟା ପଡ଼ିବ, ଏଇଭଳିଆ ପଡ଼ିବ। ଇଏ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ ଆମେ କଢ଼େଇରେ ତେଲ ନେଇଯାଇଛୁ। ଫାଷ୍ଟ ଆମେ ଆଳୁଟାକୁ ଭାଜି ନେବା। ଲୁଣ ପଡ଼ିଲା, ହଳଦୀ ପଡ଼ିଲା। ଆପଣମାନେ ଦେଖୁଥିବେ, ହଳଦୀ ଲୁଣ ପକାଇକି ମୁଁ ଗୋଳେଇ ନେଲି। ରୋଷେଇଟା ବର୍ତ୍ତମାନ ଚୁଲିରେ ହେଉଛି, କାହିଁକିନା ଚୁଲି ଟେଷ୍ଟଟା ଅଲଗା ରୁହେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଳୁ ହେଇଯାଇଛି, ପୁରା ଲାଲ ପଡ଼ିଗଲାଣି। ଆଳୁ ଭଜାଟା ବହୁତ ସୁନ୍ଦର ଲାଗୁଛି, ପୁରା ଲାଲ ହେଇଯାଇଛି। ବର୍ତ୍ତମାନ ସେଇ ତେଲରେ ବର୍ତ୍ତମାନ ଚିନି ପକାଇବା। ଏ ତେଲରେ ଆଳୁ ଭଜା ହେଇଥିଲା। ଆପଣମାନେ ଦେଖିପାରୁଥିବେ, ଡାଲଚିନି ଆମେ ନେଲୁ। ଫାଷ୍ଟ ଚିନି ପଡ଼ିଲା, ତାପରେ ପଡ଼ିଲା ଡାଲଚିନି ପଡ଼ିଲା, ତାପରେ ତେଜପତ୍ର ପଡ଼ିଲା, ତାପରେ ପିଆଜ ପଡ଼ିବ। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ତାପରେ ଆମେ ଏବେ ଟମାଟୋ ନେଇଯିବା। ତେଲରେ ଲଙ୍କାଗୁଣ୍ଡ ପକାଇଲେ ବହୁତ ବଢ଼ିଆ କଲର୍ ଆସିଯିବ। ଦେଖିପାରୁଥିବେ ଆପଣ, ମୁଁ ଲଙ୍କାଗୁଣ୍ଡ ନେଇଯାଇଛି। ତାପରେ ମୁଁ ହଳଦୀ ଗୁଣ୍ଡି ନେବି। ତାପରେ ମୁଁ ନେଇଯିବି ପେଷ୍ଟ ନେଇଯିବି, ଆପଣମାନଙ୍କୁ ଦେଖାଉଥିଲି ଯେଉଁ ମସଲା ଥିଲା। ତାପରେ ମୁଁ ଲୁଣ ନେଇଯିବି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମସଲା କଷା ହେଇଯାଇଛି। ତାପରେ ଆମେ ଏବେ ଆଳୁ ନେଇଯିବା। ବର୍ତ୍ତମାନ ଆଳୁ ପଡ଼ିଗଲା। ତାପରେ ଭଲେଇକିନି ଆମେ କଷି ନେଇଯିବା। ବର୍ତ୍ତମାନ ଆମେ ଟିକେ ପାଣି ନେଇଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ପାଣି ନେଇଯାଇଛି। ତରକାରୀ କଲର୍ଟା ବି ବହୁତ ଭଲ ଆସିଛି, ଦେଖିପାରୁଥିବେ ଆପଣ। ଏ ଚୁଲିରେ ହେଉଛି ରୋଷେଇ। ବର୍ତ୍ତମାନ ଆଳୁ ପଡ଼ିକି ଝୋଳ ରେଡ଼ି ହେଇଯାଇଛି। ଆମେ ୟା ପରେ ଚିଙ୍ଗୁଡ଼ି ନେବା। ଦେଖିପାରୁଥିବେ ସେ ଚିଙ୍ଗୁଡ଼ି। ଆମେ ଚିଙ୍ଗୁଡ଼ି ନେଇଗଲୁ। ଭଲ ଭାବରେ ଆମେ ମିକ୍ସ କରି ନେଇଯାଇଛୁ। ଦେଖିପାରୁଥିବେ, କଲର୍ ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଚିଙ୍ଗୁଡ଼ିର ତରକାରୀ। ମୁଁ ଟିକେ ଧନିଆ ପତ୍ର ବି ନେଇଗଲି। ବର୍ତ୍ତମାନ ଦେଖିପାରୁଥିବେ ଚିଙ୍ଗୁଡ଼ି ଝୋଳର କଲର୍ କେମିତି ଲାଗୁଛି। ଆପଣମାନେ ନିଶ୍ଚୟ ଘରେ ବନାଇକି ଖାଆନ୍ତୁ। ଆପଣମାନେ ବର୍ତ୍ତମାନ ତରକାରୀଟାକୁ ଦେଖିପାରୁଥିବେ କେମିତି ଲାଗୁଛି। ବହୁତ ସୁନ୍ଦର ଦେଖା ହେଉଛି।